କ'ଣ ଏମିତି କ'ଣ ହେଉଛ ବା? ମୁଣ୍ଡ ଖରାପ ହେଇଗଲାଣି, ଦେଖୁଛନ୍ତି ସେଠି ମୋର ନୋକ ଖାଇନାହାନ୍ତି, ମାନେ ନୋକ ଖାଇଦେଇଛନ୍ତି ବା, ଆମର ଦିଅଁ ଖାଇନାହାନ୍ତି। ଆଜ୍ଞା ମୁଁ ଗୋଟେ କଥା ବୁଝିପାରୁନି, କିଛି ଲୋକମାନେ ଏମିତି ଅଛନ୍ତି ସେ ଜାଣିଛନ୍ତି ଦିଅଁ ଆମ ମନରେ ବସନ୍ତି, ଆମେ ଦିଅଁଙ୍କୁ ବେଶୀ ଶ୍ରଦ୍ଧା କରୁ, ଦିନ ଆରମ୍ଭରୁ ରାତି ଶେଷ ପର୍ଯ୍ୟନ୍ତ ଆମେ ଦିଅଁଙ୍କ କଥା ଭାବୁ, କିଛି ପ୍ରୋବ୍ଲେମ୍ ହେଲେ ଆମେ ଦିଅଁଙ୍କ ପାଖକୁ ଦୌଡ଼ି ଯାଉ, କିନ୍ତୁ ମୋତେ ଲାଗୁଛି କିଛି ଲୋକଙ୍କ ପାଇଁ ଏଇଟା ଯେମିତି ପ୍ରହସନ। ମାତ୍ର ତାଙ୍କେ ତାଙ୍କର ସୁବିଧା ତାଙ୍କର ଅନୁସାରେ ସେ ଦିଅଁଙ୍କୁ ବି ଉଠବସ୍ କରେଇଦେବେ। ଦିଅଁ ଟିକେ ଉଠିଲେ, ଦିଅଁ ଟିକେ ବସିଲେ, ଖାଇନାହାନ୍ତି ନ ଖାଇଥାନ୍ତୁ ବସିଥାନ୍ତୁ ମୋ କାମ ସରୁ, ମାନେ ଯେମିତି ମନ୍ଦିରଟାକୁ ତହସିଲ ଅଫିସ କରି ରଖିଛନ୍ତି, ମାନେ ଟୋଟାଲି ପ୍ରପର୍ଟିର ମାଲିକ ହେଉଛନ୍ତି ସିଏ, ଆଉ ଦିଅଁ ବି କିଛି କହିପାରିବେନି, ମାନେ ଦିଅଁଙ୍କ ଘର ଦିଅଁଙ୍କର କିନ୍ତୁ ଚାଲିବନି। ଆଜ୍ଞା ଏତେ କଥା ଭାବୁଛନ୍ତି, ମୁଁ କ'ଣ ପାଇଁ କହୁଛି, ଆଗରୁ ପୂର୍ବରୁ ବି ମୁଁ କେଉଁ ମନ୍ଦିରର ନାଁ ନେଉନି, ଆପଣମାନେ ଜାଣିଛନ୍ତି କି ସେଠି ଟିକେ କ'ଣ ହେଲେ ସେ କହିବେ ଆମେ ଦିଅଁଙ୍କର ଖାଇବା ବନ୍ଦ କରିଦେଲୁ, ଯେପର୍ଯ୍ୟନ୍ତ ଆମର ଆକା ଏଡ଼ା ସମାନେ କିଛି ସମାଧାନ ନ ହେଇଥିବ ନାମନୀୟ ଦିଅଁଙ୍କର ଖାଇବା ବନ୍ଦ ବୋଲେ କ'ଣ। ଆଜ୍ଞା ଏଠି ବି ସେମିତି ଗୋଟେ କିଛି ଘଟଣା ଘଟିଛି, ଆଜ୍ଞା ଆମର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଯାହାଙ୍କ ନାଁ କହିଲେ ତାଙ୍କ ନାଁ ହିଁ ଯଥେଷ୍ଟ, ବହୁତ ଦୂରରୁ ଆଜ୍ଞା ଲୋକମାନେ ଆସନ୍ତି, କେତେ ଖ୍ୟାତି ଅଛି ସେ ମନ୍ଦିରର, କିନ୍ତୁ ଏସବୁ ଘଟଣା ମାତ୍ର ଦେଖିଲେ ନିଜକୁ ଧିକ ଲାଗୁଛି ଯେ ଆମେ ମଣିଷମାନେ ଠାକୁରଙ୍କ ସେବା କରିବାକୁ ମାତ୍ର ଅଛେ, କିନ୍ତୁ ନିଜର କଥା ନିଜର ସ୍ୱାଭିମାନ ନିଜର ଗାରିମା ପାଇଁ ଆମେ ଠାକୁରଙ୍କୁ ବି ମୁହଁରେ ତାଲା ପକେଇ ଦେଉଛେ, ଖାଇ ପାରିବୁନି। ଆଜ୍ଞା ଏମିତି ବି ଠାକୁର ଯଦି ସତରେ ଖାଉଥାନ୍ତେ ଏମାନେ କେହି କିଛି ଦିଅନ୍ତିନି ବୋଲି ମତେ ଯାହା ନାଗୁଛି, ଆଉ ଠାକୁରଙ୍କୁ ଯୋଉ ଲାଗି ଛଡ଼ାଉଛନ୍ତି ତାକୁ ବି ବ୍ରେକ୍ କରିଦେଉଛନ୍ତି, କ'ଣ ପାଇଁ ଗୋଟେ ଲୋକ କାଣେ ପଶିଗଲା ଯେପର୍ଯ୍ୟନ୍ତ ଡିସାଇଡ୍ ହେଇନି ଠାକୁର ଖାଇବେନି, ଭାଇ ତମେ କିଏ, ତମେ ଯିଏ ବି ଆଜ୍ଞା ହେଇଥାଉ ଆପଣମାନେ ଠାକୁରଙ୍କର ନାଗି ବନ୍ଦ କରିବାର ମତେ କାହିଁ ଏକା ଲାଗୁନି ଯେ ଠାକୁରଙ୍କ ନାଗି ବନ୍ଦ କରିଦେଲେ ସବୁ ସମାଧାନ ହେଇଯିବ। ଠିକ ଅଛି, କାଲି ମିଟିଂ ବସିବ, ତାପରେ କିଛି ସମାଧାନ ହବ, ତାପରେ କିଛି ଘଟଣା ଘଟିବ, ସେପର୍ଯ୍ୟନ୍ତ ତମେ ଠାକୁରଙ୍କୁ ଦିଅଁଙ୍କୁ ଉପାସ ରଖିଦେବ, ଭାଇ ତମେ କି ସେବା ଏତ, ସେ ଲିଙ୍ଗରାଜ ବାବା ହିଁ ଜାଣନ୍ତି। ଆରେ ସିଏ କ'ଣ ଜାଣିବେ, ଏମାନେ ବା ତାଙ୍କେ ଉପାସ ପକେଇ ଦେଇଛନ୍ତି, ମାନିଗଲିରେ ଭାଇ ତମର ଟ୍ୟାଲେଣ୍ଟ ଅଛି, ଏ ଟ୍ୟାଲେଣ୍ଟଟା ଭଲ ଜାଗାରେ ନଗଉନା। ଆଜ୍ଞା ପୁରା ଘଟଣା କ'ଣ ଜାଣିବେ, ମୁଣ୍ଡରେ ହାତ ଦେଇ ବସିଲେ ଏଇ ଛୋଟ ଘଟଣାରେ ବି ଏମାନେ ଦିଅଁଙ୍କୁ ଉପାସ ପକେଇ ପାରନ୍ତି, ସେଟାର ଗୋଟେ ଏତେ ବଡ଼ ଘଟଣାଟେ ଆପଣ ଦେଖିବେ। ଫାଷ୍ଟ ଚାଲନ୍ତୁ ମୁଁ ତାଙ୍କ ସହିତ ଆପଣଙ୍କୁ କଥା କରୁଛି, ଯିଏ ଭୁଲ ନ କରିକି ବି ଅଜାଣତରେ କରିଥିବା ଭୁଲ ପାଇଁ 100 ଥର କ୍ଷମା ମାଗି ସାରିଲା ପରେ ବି ଘଟଣା କିଛି ଘଟୁନାହିଁ। ଅନିଚ୍ଛା ସତ୍ତ୍ୱେ ମୁଁ କୌଣସି ଜାଣିଶୁଣି କୌଣସି ନୀତିର ବ୍ୟତିକ୍ରମ କରିବା ପାଇଁ ମୁଁ ସେଠି ପହଞ୍ଚି ନଥିଲି। ତାଙ୍କର ଜଗିବା କଥା, ଭୋଗ ପଶିଛି ଅର୍ଥ ଜଣେ ଲୋକ ସେଠି ଜଗିକି ରହିବା କଥା ଯେ ବର୍ତ୍ତମାନ ଭୋଗ ଚାଲିଛି ବୋଲି, ତୁ ସେଠି କେହି ନଥିଲେ, ତୁ ଯେତେବେଳେ ଦେଖିଲି ଭୋଗ ମୁଁ ବ୍ୟାକ୍ କରି ଆସିଲି, ଯେହେତୁ ମୋ ପାଇଁ ଠାକୁରଙ୍କର ନୀତିର ବର୍ତ୍ତମାନ ଅବସ୍ଥା ହେଇଯାଇଛି, ତୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମୁଁ ମୋର ମାନେ କ୍ଷମା ପ୍ରାର୍ଥନା କରୁଛି। ଏ ବାପା କ'ଣ କହୁଛନ୍ତି ବା, ଆରେ ତାଙ୍କ କାମ ତ ସିଏ ଠିକ ସେ ମାତ୍ର ସମାନ କରିପାରିଲେନି ବୋଇଲେ ତମେ ଆଜ୍ଞା କେମିତି ଜାଣିବ ହେଲେ ଭିତରକୁ ପଶିଗଲ, ତାଙ୍କ ନିଜ କାମ ଠିକ କରୁନାହାନ୍ତି ତାଙ୍କୁ ଉପାସ ପକେଇ ଦେଲୁ। ଏ ଭାଇରେ ଆଜ୍ଞା ଯିଏ ଏଥିପାଇଁ ଏଲିଗେସନ ଲଗେଇଛନ୍ତି ମାନେ ବଳୁ ନିଜକୁ ନନା, ତାଙ୍କେ ଟିକେ ପଚାରିବା, ଆଜ୍ଞା ଆପଣ ଯୋଉ ଦିଅଁଙ୍କୁ ଉପାସ ପକେଇଛନ୍ତି କ'ଣ ପାଇଁ ପକେଇଛନ୍ତି ଟିକେ କହିପାରିବେ? ଆଲୋଚନା ହେଲା, ସବୁ କାଲି ଯାହା ଘଟଣା ଘଟିଲା ସବୁ ବିଷୟରେ ଆଲୋଚନା ହେଲା, ଏବଂ କାଲି ଯେଉଁ ବ୍ୟକ୍ତି ଯୋଗୁଁ ଭୋଗ ମାରା ହେଇଥିଲା ସେ ବ୍ୟକ୍ତିକୁ ମଧ୍ୟ ଡକା ହେଇଥିଲା, ସେ ମଧ୍ୟ ଦୁଃଖ ପ୍ରକାଶ କରିଲେ, ତାଙ୍କର ଭୁଲ ପାଇଁକି କ୍ଷମା ପ୍ରାର୍ଥନା କରିଲେ ଠାକୁରଙ୍କୁ, ଏବଂ ନୀତି କରିବା ପାଇଁ ସେ ମଧ୍ୟ ଅନୁରୋଧ କରିଲେ। ତେଣୁ ଆମ ନିଯୋଗ ତରଫରୁ ଆମେ ନୀତିରେ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଅବହେଳା କରିନାହୁଁ କି ମହାପ୍ରଭୁଙ୍କ ନୀତି କେବେ ବନ୍ଦ କରିନାହୁଁ। ଧନ୍ୟବାଦ। ଏଇସବୁ ପ୍ରୋସେସିଂ ତହସିଲ ଅଫିସ କାମ ଭିତରେ ଦିଅଁଙ୍କୁ ବଳି ପକେଇ ଦେଉଛନ୍ତି, ଏ ବାବଦରେ ଟ୍ରଷ୍ଟ ବୋର୍ଡକୁ ଟିକେ ପଚାରିବି, ମାତ୍ର ସିଏ ଏତେ ବଡ଼ ଯୋଜନା କରିକି ବସିଛନ୍ତି ମାନେ ଆଜିକାଲି ଦେଖିବେ ରାସ୍ତାଘାଟଠୁ ଲଗେଇକି ମନ୍ଦିର ପର୍ଯ୍ୟନ୍ତ ମାତ୍ର ସରକାର ଚିକ୍ ଚିକ୍ କରିବାରେ ବ୍ୟସ୍ତ, ମାନେ କ'ଣ ଉପରେ ଖାଲି ନୂଆ ଚିକି ଚିକିଆ ଡ୍ରେସ୍ ପିନ୍ଧେଇକି ରଖିଦେବ, ଭିତର ପୋଡ଼ି ଯାଉଥିବ, ଭୋକ ଉପାସରେ କଙ୍କାଳ ହେଇଯିବ, ମାନେ ଦାମୀ ଡ୍ରେସ୍ ପିନ୍ଧିବାର କିଛି ମାନେ ରହିବନି। ମାନେ ମୁଁ କହିବାର କଥା ହେଉଛି ମନ୍ଦିର ଗୁଡ଼ିକୁ ଲକ୍ଷ ଲକ୍ଷ ଟଙ୍କା ମାତ୍ର ଖର୍ଚ୍ଚ କରିକି ଚିକି ଚିକିଆ କରାଯାଉଛି, ବଡ଼ ବଡ଼ ଟ୍ରଷ୍ଟ ବୋର୍ଡ ରଖା ହେଇଛି, ଏତେ ଲୋକ ରହିବେ, ଏତେ ସବୁ ଆମେ ସବୁ ଡିସାଇଡ଼ କରିବୁ, କ'ଣ ଛେନା ଗୁଡ଼ ଡିସାଇଡ଼ କରୁଛନ୍ତି ଠାକୁର ଉପାସ ରହୁଛନ୍ତି ଯେଉଁଥିପାଇଁ ଆପଣ ସବୁ ନିଯୋଗରେ ଅଛନ୍ତି, କ'ଣ କହିବେ ବାବଦରେ? ସିଏଟି ତାଙ୍କର ଲିଖିତ ଭାବରେ
ତାଙ୍କର କ୍ଷମା ପ୍ରାର୍ଥନା କରିଛନ୍ତି। ଅନିଚ୍ଛାକୃତ ଭାବରେ ଯାହା ତାଙ୍କର ଭୁଲ ହେଇଗଲା ଏବଂ ସେଥିରେ ଭୋଗ ମରା ହେଇଗଲା ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରିଥିଲେ। ଏବଂ ତାପରେ ଆମେ ସବୁ ନିଜକୁ ପୁଣି ପୁନର୍ବାର ଜଣାଇଥିଲୁ ଯେ ନୀତି ଆରମ୍ଭ କରାଯାଉ, ଯାହା ସମସ୍ୟା ଅଛି ତାଙ୍କର ପରବର୍ତ୍ତୀ କାଳରେ ଟ୍ରଷ୍ଟ ବୋର୍ଡ଼ରେ ସମାଧାନ ହେବ, ଯାହା ହେବ, କିନ୍ତୁ ଠାକୁରଙ୍କର ମର୍ଯ୍ୟାଦା ହାନି ନ ହେବା ପାଇଁ ନୀତିକାନ୍ତି ଆରମ୍ଭ କରାଯାଉ। ଆଜ୍ଞା, ଘଟଣାଟା ଏତେ ଦୂରକୁ ପଳେଇଲା ଯେ ପୋଲିସ ଆଜ୍ଞା ବି ଆଧାରେ ଇନଭଲ୍ଭ ହେଲେଣି। ପୋଲିସ ଆଜ୍ଞା କିସ କହୁଛନ୍ତି ଶୁଣନ୍ତୁ। ହରି ମଲିଆ, ଯିଏ ଆମର କପିଳେଶ୍ୱରଙ୍କର ମଧ୍ୟ ସେବାୟତ, ସିଏ ତାଙ୍କର ଭୁଲ ସ୍ୱୀକାର କରିଛନ୍ତି ଏବଂ ସିଏ ଅନିଚ୍ଛାକୃତ ଭାବରେ ତା ଭିତରେ ପଶିଯାଇଥିଲେ, ତେଣୁ ସିଏ କହିଲେ ଯେ ମୋର ଭୁଲ ପାଇଁ ମୁଁ ଟ୍ରଷ୍ଟ ବୋର୍ଡ଼ ନିକଟରେ ମୋ ତ୍ରୁଟି ସ୍ୱୀକାର କରୁଛି ଏବଂ ଅନୁରୋଧ କରୁଛି ଟ୍ରଷ୍ଟ ବୋର୍ଡ଼କୁ ଠାକୁରଙ୍କ ନୀତି ସୁରୁଖୁରୁରେ ଚାଲୁ। ଅରୁଣିଯୋଗର ସେକ୍ରେଟେରୀ ସିଏ ଆସିକରି ତାଙ୍କର ମତାମତ ରଖିଛନ୍ତି। ସେ ବି କହିଛନ୍ତି ଆମେ ଟ୍ରଷ୍ଟ ବୋର୍ଡ଼ଙ୍କ ତରଫରୁ ଏକ୍ଜିକ୍ୟୁଟିଭ୍ ଅଫିସର ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିରେ ଆମେ ସହମତି ଅଛୁ, କେମିତି ନୀତି କ୍ରାନ୍ତି ଠାକୁରଙ୍କର ନୂଆ ବର୍ଷରେ ଚାଲୁ ସେ ସମ୍ପର୍କରେ ସେ ତାଙ୍କ ମତାମତ ଦେଇଛନ୍ତି। ଆଜ୍ଞା, ଏଇ ସବୁ କଥା ଶୁଣି ସାରିଲା ପରେ ଦେଖି ସାରିଲା ପରେ ମୁଁ ଗୋଟିଏ କଥା ଆଜ୍ଞା ସମସ୍ତଙ୍କୁ କହିବି, ଏ ଟ୍ରଷ୍ଟ ଏ ମନ୍ଦିର ଯେଉଁଟାକି ଇଟା ମାଟିରେ ଆପଣ ବନେଇଛନ୍ତି କିନ୍ତୁ ଭିତରେ ଥିବା ମୁରବୀଙ୍କୁ ଏମିତି ନେଗ୍ଲେକ୍ଟ କରୁଛନ୍ତି, ତାଙ୍କେ ଦେଖିକି ମୁଁ ଭାବୁଛି ଯେଉଁମାନେ ଗଛ ମୂଳେ ରଖି ପୂଜା କରୁଛନ୍ତି ସେମାନେ ବେଶୀ ସ୍ୱର୍ଗରେ ପୂଜା କରୁଥିବେ। ଆପଣମାନେ ତ ମୋତେ ଲାଗୁଛି ଦେଖାଇବା ପାଇଁ ପୂଜା କରୁଛନ୍ତି, ଯଦି ଆପଣମାନଙ୍କ ଭିତରେ କଳି ଲାଗୁଛି ସେଇଟା ଆପସରେ ସମାଧାନ କରନ୍ତୁ, ଘରର ମୁରବୀଙ୍କୁ ଦୟାକରି ଉପାସରେ ପକାନ୍ତୁନି। ମୋର ଅନିଚ୍ଛା ସତ୍ତ୍ୱେ ମୁଁ କୌଣସି ଜାଣିଶୁଣି କୌଣସି ନୀତିର ବ୍ୟତିକ୍ରମ କରିବା ପାଇଁ ମୁଁ ସେଠି ପହଞ୍ଚିନଥିଲି। ତାଙ୍କର ଜଗିବା କଥା, ଭୋଗ ପଶିଛି ଅର୍ଥ ଜଣେ ଲୋକ ସେଠି ଜଗିକି ରହିବା କଥା ଯେ ବର୍ତ୍ତମାନ ଭୋଗ ଚାଲିଛି ବୋଲି, ତ ସେଠି କେହି ନଥିଲେ। ତ ଯେତେବେଳେ ଦେଖିଲି ଭୋଗ, ମୁଁ ବ୍ୟାକ୍ କରି ଆସିଲି। ଯେହେତୁ ମୋ ପାଇଁ ଠାକୁରଙ୍କର ନୀତିର ବର୍ତ୍ତମାନ ଅବସ୍ଥା ହୋଇଯାଇଛି, ତ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମୁଁ ମୋର ମାନେ କ୍ଷମା ପ୍ରାର୍ଥନା କରୁଛି। ଆଉ ଗୋଟେ କଥା ଆଜ୍ଞା ମୁଁ କହିବାର କି ସବୁ ଭକ୍ତମାନଙ୍କ ଭିତରେ ନା ଠାକୁରଙ୍କ ପାଇଁ ଗୋଟେ ଅଲଗା ଭାବନାଟେ ଅଛି। ଆପଣମାନେ ନନା ହେଇପାରନ୍ତି କିନ୍ତୁ ଆମମାନଙ୍କ ଭାବନା ଆମର ଆସ୍ଥାକୁ ନେଇକି ବିଲୁବୁଲୁ ଆଜ୍ଞା ଖେଳନ୍ତୁ ନାହିଁ, କି ଆପଣମାନଙ୍କୁ ଯେଉଁ ମୁଣ୍ଡରେ ବସେଇଛୁ ଆମେ, କି ଆପଣମାନେ ଦିଅଙ୍କ ପାଖରେ ପୂଜା କରନ୍ତି, ଦିଅଙ୍କ ନିଜ ଲୋକ ଦିଅଙ୍କ ପାଖ ଲୋକ, ସେ ବିଶ୍ୱାସ ଆମ ମନରୁ ଭାଙ୍ଗି ଦିଅନ୍ତୁ। ସବୁ ନିଜକୁ ପୁଣି ପୁନର୍ବାର ଜଣାଇଥିଲୁ ଯେ ନୀତି ଆରମ୍ଭ କରାଯାଉ, ଯାହା ସମସ୍ୟା ଅଛି ତାଙ୍କର ପରବର୍ତ୍ତୀ କାଳରେ ଟ୍ରଷ୍ଟ ବୋର୍ଡ଼ରେ ସମାଧାନ ହେବ, ଯାହା ହେବ, କିନ୍ତୁ ଠାକୁରଙ୍କର ମର୍ଯ୍ୟାଦା ହାନି ନ ହେବା ପାଇଁ ନୀତିକାନ୍ତି ଆରମ୍ଭ କରାଯାଉ। ଆଜ୍ଞା, ଇଏ ତ ହେଲା ଆମ ମନ୍ଦିରର କଥା, ଆମ ଦିଅଙ୍କୁ ବି ଏମାନେ ଛାଡ଼ୁନାହାନ୍ତି, ଆଉ ମୋତେ କ'ଣ ଛାଡ଼ିବେ? ମୁଁ ତ ଆପଣଙ୍କୁ ଜମା ବି ଛାଡ଼ିବିନି, ଆପଣ ବି ମୋତେ ଛାଡ଼ନ୍ତୁନି।